ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବିସ୍ତୀର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟରେ ବସବାସ କରନ୍ତି ବିଭିନ୍ନ ପ୍ରଜାତିର ଜୀବଜନ୍ତୁ କିନ୍ତୁ କିଛିଦିନ ହେବ ଏହି ଜନ୍ତୁଗୁଡ଼ିକ ଜନବସତିର ନିକଟରେ ଦେଖିବାକୁ ମିଳୁଛି ଯାହାକି ବାରିପଦା ସହରଠାରୁ ବାରିପଦା ବନଖଣ୍ଡ ଅଧୀନ ଗୋବିନ୍ଦପୁର ଗ୍ରାମରେ ମଙ୍ଗଳବାର ଦିନ ରାତିରେ ବାହାଦୁର ସିଂ ନାମକ ଜଣେ ବ୍ୟକ୍ତି ଏକ କଲରା ପତିରିଆ ବାଘକୁ ଦେଖିବାକୁ ପାଇଥିଲେ ତେବେ ଖବର ପାଇ ବନ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ମଧ୍ୟ ବାଘର କୌଣସି ସନ୍ଧାନ ମିଳିନଥିଲା কেবল পাদিহ্ন মাধ্যমে এ কলরাপত্রিয়া কিংবা হেটবাঘ বলে অনুমান করা তেণু এই ঘটনা স্থানীয় অঞ্চলের ভয়র বাণ খেলে যাই সেপরি বারিপদা বনখণ্ড অধীন ভদুসলঠার এক পাঁচটিকিয়া হাতিপলঙ্ দেখা এবং বারিপদা শহরের বিভিন্ন স্থানের পাতিমাঙ্কড় ঘুব বুলুটি যা কি জঙ্গলী জন্তু মানে খাদ্য সন্ধানের জনবসতি নিকটতর হে আলোচনা হচ্ছে

मयूरभज्ञ जिल्ला प्रतिनिधि सन्तोष वरजको रिपोर्ट कोर्क लभ